ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ତାକୁ ଯିଏ ଯେଉଁ ମନରେ ଯେଉଁ ପରିସ୍ଥିତିରେ ବି ଡାକେ, ସେ ତାଙ୍କୁ ସେଇଠି ଦର୍ଶନ ଦିଏ। ଭକ୍ତ ଭାବରେ ବନ୍ଧା କାଳିଆ ସାଆନ୍ତ, ସେଥିପାଇଁ ତ ରତ୍ନବେଦୀକୁ ମୁରୁଛି ଦେଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଚାଲି ଆସନ୍ତି ବାହାରକୁ। ଆଉ ଭକ୍ତମାନେ ବି କାଳିଆ ଠାକୁରଙ୍କର ଗୋଟିଏ ଝଲକ ପାଇବା ପାଇଁ ଚାତକ ଭଳି ଅନାଇ ବସିଥାନ୍ତି। ଭକ୍ତ ଓ ଭଗବାନଙ୍କୁ ଏକାକାର କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଭକ୍ତି। ସ୍ୱୟଂ ଭଗବାନ ଭକ୍ତର ଭକ୍ତିରେ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ବାଲିଗ୍ରାମର ଭକ୍ତ ଶିରୋମଣି ଦାସିଆ ପାଉରି। ଭକ୍ତ ଭିକାରୀ ବଳଙ୍କ ସୁଲଳିତ କଣ୍ଠସ୍ୱରରେ ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ। ଏହି ଗୀତଟିରେ ଭକ୍ତ ଦାସିଆ ବାଉରିଙ୍କ ଅଚଳାଚଳ ଭକ୍ତିର କଥା କହେ। ପୁରୀର 4 ମାଇଲ ଦୂରରେ ରହିଛି ବାଲିଗ୍ରାମ, ଯେଉଁଠି ଏକ ନୀଚ ଜାତିରେ ଦାସିଆଙ୍କ ଜନ୍ମ। ସମାଜ ଦୃଷ୍ଟିରେ ସେ ଥିଲେ ଅସ୍ପୃଶ୍ୟ, ଘୃଣ୍ୟ ତଥା ନୀଚ। ପିଲାଟି ବେଳରୁ ଜଗନ୍ନାଥଙ୍କ ପ୍ରତି ଥିଲା ତାଙ୍କର ପ୍ରଗାଢ଼ ଭଲ ପାଇବା ଏବଂ ଭକ୍ତି ଭାବନା। ଶୟନେ ବସନେ ଜାଗରଣେ ସବୁବେଳେ ଶ୍ରୀଜଗନ୍ନାଥ ହିଁ ତାଙ୍କ ହୃଦୟ କନ୍ଦରରେ ରହିଥାନ୍ତି। ତାଙ୍କର ଇଚ୍ଛା ଥିଲା ନିଜ ଆରାଧ୍ୟ ପ୍ରଭୁଙ୍କୁ କିଛି ଅର୍ପଣ କରିବେ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ କହୁଥାନ୍ତି, ମୁଁ ତୁମର ଅଧମ ସନ୍ତାନ, ମୁଁ ପତିତ ଜନ, ହେ ମହାପ୍ରଭୁ ମୋର ସମସ୍ତ ପାପତାପ ଦୂର କରି ମୋତେ ଦର୍ଶନ ଦେଇ ଏହି ଭବ ସଂସାରରୁ ଉଦ୍ଧାର କର। ତୁମେ ମୋତେ ଦର୍ଶନ ଦିଅ ହେ ମହାପ୍ରଭୁ ରତ୍ନ ସିଂହାସନେ, ସେହି ତୁମର ତ୍ରିଭୁବନ ବେଶ କମନୀୟ ବେଶଭୂଷାର ଶରୀରକୁ ଟିକେ ଦର୍ଶନ କରିବେ। ହେଲେ ଏତେ ସେ ଦରିଦ୍ର ଥିଲେ ଯେ ଦେବା ପାଇଁ ପାଖରେ କିଛି ନଥିଲା। ଯୋଗାଡ଼ କରି ଗାଁ ଲୋକଙ୍କ ହାତରେ ମହାପ୍ରଭୁଙ୍କ ପାଇଁ ପଠାଇଲେ ନଡ଼ିଆ। ଏକଥା ଶୁଣି ଗାଁ ଲୋକେ ହସି ଉଡ଼ାଇଦେଲେ। ବହୁ କାକୁତି ମିନତି ପରେ ଦାସିଆର ନଡ଼ିଆ ନେବାକୁ ରାଜି ହେଲେ ଗାଁ ଲୋକେ। ମାତ୍ର ଅରୁଣସ୍ତମ୍ଭ ନିକଟରେ ନଡ଼ିଆ ଅର୍ପଣ କରିଦେବେ ବୋଲି କହିଲେ। ସେତିକିରେ ବି ଖୁସି ହୋଇଗଲେ ଦାସିଆ। ଦାସିଆର ନଡ଼ିଆକୁ ଆଣିଲେ ସିନା, ମାତ୍ର ଏହାକୁ ହେୟଜ୍ଞାନ କରୁଥିଲେ ଗାଁ ଲୋକେ। କୌତୂଳରେ ଅରୁଣସ୍ତମ୍ଭ ନିକଟରେ କହିଲେ, ପ୍ରଭୁ ଏ ନଡ଼ିଆ ପଠାଇଛି ଦାସିଆ ବାଉରି। ତାପରେ ଯାହା ଘଟିଲା ସମସ୍ତେ ଚକିତ ହୋଇ ରହିଗଲେ। ହଠାତ୍ ଶୂନ୍ୟରୁ ବାହାରି ଆସିଲା 2 ଲମ୍ବା କାଳିଆ ହାତ। ଦାସିଆଙ୍କ ନଡ଼ିଆ ଗ୍ରହଣ କରିବା ପରେ ଅନ୍ତର୍ଧ୍ୟାନ ହୋଇଗଲା। ଆଉ କାଳ କାଳକୁ ରହିଗଲା ଦାସିଆ ବାଉରିର ଏହି କଥା।